গুড মর্নিং গুড মর্নিং ভেরি গুড মর্নিং পিলা মানে আমি আজি এসএল কিছু ইম্পর্টা কোশ্চিন বিষয়ে আলোচনা করব আচ্ছা পিলে দেখি কহিল স্থানিক রোগ কণ গোটে উদাহরণ দিয়ে হ্যাঁ শুণ আনসরটি রোগটি কেবল সীমিত অঞ্চল ক্রমাগত ভাবে রয়ে মানুষক রোগগ্রস্ত করুলে তাহলে স্থানিক রোগ যায়।

विभिन्न प्रकार परिसंस्था विषयले अनुध्नुक देखिले परिसंस्थी उत्पादक संख्या सबुठु अधिक ओ तृतीय तथा शीर्ष भक्षकर संख्या सबुठु कम उत्पादक स्तर ठु तीय भक्षक स्तर पर्यन्त जीवमा संख्या क्रमगत कमी कमी कमिजाए সংখ্যা অনুসাৰে সজাই ৰখিলে এক পিৰামিড ভৰিখা যায়ক সংখ্যা পিৰামিড কোৱা যায় সেইপৰি জৈৱিক বস্তুত্ব পিৰামিডি পিৰামিড গঠিত হৈ পাৰিব কম বুজিলে আচ্ছা পিলে দেখি কহ शुद्ध सुध शुद्ध गेड़ा गेडाग कहिले मेंडेल मेन्डेल्ती अनुसार कन बुझ हौ आन्सर टी शुण मेन्डेल् प्रथमे एकजोडा वकल्पी गुणको नै तांकर परीक्षा आरम्भ गरिकरण पूर्व मेंडेल पाइले जे वंशानुक्रम प्रत्येक जोडा गुण गुणु गोटे प्रभावी अन्य अप्रभावी रूपे प्रकटित हुए କିଛି ଡେଙ୍ଗା ଓ କିଛି ଗେଡ଼ା ମଟର ଗଛକୁ ନେଇ ମେଣ୍ଡେଲ ଲକ୍ଷ୍ୟ କଲେ ଯେ କେତେକ ଡେଙ୍ଗା ଗଛରେ ହେଉଥିବା ମଞ୍ଜିରୁ କେବଳ ଡେଙ୍ଗା ଗଛ ଓ ସମସ୍ତ ଗେଡ଼ାଗଛ ମଞ୍ଜିରୁ କେବଳ ଗେଡ଼ା ଗଛ ହେଉଛି ମେଣ୍ଡେଲ ଏଗୁଡ଼ିକୁ ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ଆଖିଆ ଦେଇ ପୈତୃକହାର ଭାବେ ବ୍ୟବହାର କଲେ କ'ଣ ବୁଝିଲ ତ ପିଲେ ଆଚ୍ଛା ପିଲେ अच्छा पे देखि कहिभिदर रेचन अंगर आवश्यकता नए कहीँक हौ पि शुण आन्सर टे उद्भिदर अदरकारी वस्तु गुडीक जोगु उद्विदर किछि क्षति होइ हुनथाए तेणु उद्विदर रेचन पई स्वतंत्र अंग र आवश्यकता कम कुझि त पे अच्छा पिले देखि कोविड नाइन्टिन र संक्रमण सुस्थ लोकको किपरि हे हौ शु पे आन्सर पीडित व्यक्ति कम्बा भूताणुर अर्थात् कोरोना भूताणुर ଲକ୍ଷଣବିହୀନ ବାହକର ପ୍ରତ୍ୟକ୍ଷ କିମ୍ବା ତାହାର ଛିଙ୍କ କାଶ ଇତ୍ୟାଦିରେ ନିଷ୍କାସିତ ସଂକ୍ରମିତ ଜଳୀୟ ବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳରେ ଘୂରିବୁଲେ ତାହାକୁ ଜଣେ ସୁସ୍ଥ ବ୍ୟକ୍ତି ଅଜାଣତରେ ବା ପରୋକ୍ଷ ଭାବେ ଗ୍ରହଣ କରିଥାଏ ଭୂତାଣୁଗୁଡ଼ିକ ଏହାପରେ ନାସାରନ୍ଧ୍ର କିମ୍ବା ମୁଖ ବାଟେ ବ୍ୟକ୍ତିର ଗଳା ସ୍ୱରପେଟିକା ଦେଇ ଫୁସ୍ଫୁସ୍ରେ ପହଞ୍ଚନ୍ତି ଏସବୁ ଶୋଷଣ ଅଙ୍ଗରେ ଭୂତାଣୁ ପାଇଁ ବଡ଼ ବଡ଼ ଗ୍ରାହୀକୋଷ ରହିଥାନ୍ତି ସେହି ଗ୍ରାହୀକୋଷ ଗୁଡ଼ିକ ସହ ଭୂତାଣୁର କ୍ୟାପସିଡ ସହ ବନ୍ଧିତ ହୁଅନ୍ତି ମଣିଷର ଗ୍ରାହୀକୋଷ ସହ ଭୂତାଣୁର ସହବନ୍ଧନ ସମ୍ପନ୍ନ ଅବସ୍ଥାକୁ ତାହାର ସଂଲଗ୍ନାବସ୍ଥା ବା ଅଧିଶୋଷଣ ଅବସ୍ଥା କୁହାଯାଏ ଏହାପରେ କେତେକ ସନ୍ତରକ ସାହାଯ୍ୟରେ গ্ৰাহীকোষ মধ্যু ভূতাণু প্ৰৱেশ কৰে সঠাই পোষকৰ চয়াপচয় ত্ৰকু নিয়ন্ত্ৰণ কৰি কেৱল ভূতাণু আুষ্টিচাৰ সংশ্লেষিত হে কুজিল পিলে আচ্ছা কহ পিবিধতা কহিলে কণ বুজ হওঁ ଶୁଣ ପିଲେ ଆନ୍ସର ସମୁଦ୍ର ବକ୍ଷରେ ଭାସିଥିବା ପ୍ରଥମ ଜୀବକୋଶଟି ଥିଲା ଅତି ସରଳ ଓ ନିମ୍ନମାନର କ୍ରମେ ଏହା ଜଟିଳ ଓ ଉଚ୍ଚମାନର ହୋଇଛି ଆଜି ଆମେ ଦେଖୁଥିବା ପ୍ରାଣୀ ଓ ଉଦ୍ଭିଦ ଲକ୍ଷ ଲକ୍ଷ ବର୍ଷ ପୂର୍ବର ପ୍ରାଣୀ ବା ଉଦ୍ଭିଦ ପରି ନୁହନ୍ତି ସମୟକ୍ରମେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସେମାନେ ସରଳ ଅବସ୍ଥାରୁ ଆଜିର ଜଟିଳ ଉନ୍ନତ ଅବସ୍ଥାରେ ପହଞ୍ଚିଛନ୍ତି ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା ଯାହା ଅପରିବର୍ତ୍ତନୀୟ ବିବର୍ତ୍ତନ ଅତି ମନ୍ଥର ଓ ନିରବଚ୍ଛିନ୍ନ ଭାବେ ସମ୍ପାଦିତ ହୋଇଥାଏ ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ କୁହାଯାଏ ଏଥିଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କ ଅପୂର୍ବ ପ୍ରକାରଭେଦ অৰ্থাৎ জৈৱ বুজিল পিলে আচ্ছা কহ পিলে আবদ্ধ ৰক্ত সঞ্চালন কণ হওঁ শুন পিলে আনচৰ মনছ শৰীৰৰে হৃদপিণ্ডৰু ৰক্ত ধমনী জৰিয়তে গোটেই বাট দি যায় ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃଦ୍ପିଣ୍ଡକୁ ଫେରିଆସେ ରକ୍ତ ନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ରକ୍ତ ସଞ୍ଚାଳନ କହନ୍ତି କ'ଣ ବୁଝିଲ ତ ପିଲେ କେଉଁ ପ୍ରକ୍ରିୟା ଗୁଡ଼ିକ ଦ୍ୱାରା ଶରୀର ଅନ୍ତଃ ପରିବେଶର ସନ୍ତୁଳନକୁ ବୃକକ୍ ବଜାୟ ରଖିଥାଏ ଦେଖି କହିଲ ପିଲାମାନେ ହଉ ଶୁଣ ପିଲେ ଆନ୍ସରଟି ପରିଶ୍ରବଣ ପୁନଃଶୋଷଣ କ୍ଷରଣ ଓ ନିଷ୍କାସନ ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ କ'ଣ ବୁଝିଲ ତ ପିଲେ ପିଲାମାନେ ଆଜି ଏସ୍ଏଲ୍ର ଯେଉଁ ଆଠଟି ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରାଗଲା ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଗୁଡ଼ିକୁ ବହୁତ ଭଲସେ ପ୍ରାକ୍ଟିସ୍ କର ପରୀକ୍ଷା ପାଇଁ ନିଶ୍ଚିତ ରୂପେ ଉପଯୋଗୀ ସାବ୍ୟସ୍ତ ହେବ